नमस्कार दर्शक बंधु, मु आचार्य आशीष कुमार नायक आपण समस्त को हार्दिक स्वागत करुच्ची आखि उत्कल यूट्यूब चैनल रे। बृहस्पति चलन राशि मानक कौन प्रभाव रहिबो, प्रथमे आमे मेष राशि टू आमे मीन राशि पर्यंत जानिबा, एवं बृहस्पति संचार रही वर्तमान मीन राशि 14 एप्रिल 2022 रु, जहार प्रभाव प्रथमतः राशिचक्रर प्रथम राशि मेष राशि। मेष राशि बृहस्पति स्थिति द्वादश स्थान रे। बृहस्पति ये जन्मपत्रिकारे जदि द्वादश रे रही था तेबे आपणंकर आशा ठारु अधिक फल आपण प्राप्त करिबारे विलंब रहिबो। जदि कौनसी माली मकदमारे आपण पड़िचंती, कौनसी कष्ट अनुभव करिचंती, आपणंकर से मध्य दूरीभूत होबार संभावना रहिछि। कारण द्वादश भावरु आमे कोर्ट कचेरी मामला, वाद विवाद, कंपिटिशन, ये सब जिनस आम देखी था, जहाँकि द्वादश बृहस्पति आपण को कौनसी प्रकार जदि आप माली मकदमारे पड़ी, कौन सी कोर्ट केस रे रही, कि थाना इत्यादि कौन सी मामला रही, आपणकर समाधान हबार जोग आसब। किंतु आपण खर्चातर पड़पारती, सावधानता अवलम्बन करूँ, विष्णु सहस्र नाम जप करूँ, आपण को अनेक मात्रा शुभफल प्राप्ति हे। द्वितीयतः आम जानिबा वृष राशि व्यक्ति विशेषंकर बृहस्पति स्थिति एकादश रे रही। वृष राशि व्यक्ति विशेषंकर एकादशर बृहस्पति ऐश्वर्य प्राप्ति करी, आपण को धन जन गोप लक्ष्मी सबकि प्राप्त होदि कि आशा करूतन वस्तु घर को आने तापारे, एवं अनेक मात्रा शुभफल प्राप्त करेंगे। आपणकर भूमि वाहन गाड़ी ये सब जिनस आपको प्राप्त हो, आशा करपूर्ण होदश में बृहस्पति ऐश्वर्य प्राप्ति करी। एवं जाना आम राशिचक्रर तृतीय राशि मिथुन राशि विषय। मिथुन राशि बृहस्पति संक्रमण आपणकर राशि ठार दशम स्थान में, जो मानकर क्यारिययर में उन्नति करने चाहते, नूतन जब खोजापी चाहती, अनेक शुभफल प्राप्ति करेंगे। एकादशर बृहस्पति आपण को आपणकर लक्ष्य को साधन करिवार जोग सृष्टि करुचंती। दशम स्थान रे थिबा बृहस्पति अहेतुक लाभ प्रदान करिवे, एवं समृद्धि सफलता आपणकर कार्यक्षेत्र रे आपणकु देखिबा को मिलिबो। एवं आमे जिबा चतुर्थ राशि कर्कट राशि विषय। एवं कर्कट राशि व्यक्ति विशेषक बृहस्पति संचार नवम स्थान रही। शास्त्र कहे केन्द्रस्थ बृहस्पति एवं त्रिकोणस्थ बृहस्पति सबुठू शुभफल दे था, त्रिकोण में बृहस्पति जदि नवम स्थान में रुहति भाग्योदय होता है। जो मानकर कर्कट राशि तर यही वर्ष ठारू भाग्य उदय हम, भाग्य उदयर अर्थ यू जीवन एक समृद्धि सृष्टि हेब, एवं पड़ रही कार्य परिपूर्ण हेब, अनेक शुभ एवं समृद्धि वर्ष रपणकर। बृहस्पति संचार एप्रिल 14 पर आपण आशा ठारू अनेक शुभफल प्राप्त करेंगे। एवं आम एवं जाना सिंह राशि विषय। सिंह राशि व्यक्ति विशेषक बृहस्पति संचार अष्टम स्थान रही। अष्टमस्थ स्थान दुख जंत्रणा डिप्रेशन स्थान, एक्सीडेंटर स्थान, तेणु दुरारोग्य व्याधिर स्थान। जो मैंने सिंह राशि व्यक्ति विशेष रही, जदि कौन दुरा रोग व्याधि रही, किसी कष्ट शारीरिक जंत्रणा पाँच, तेज आपण मानक मुक्ति मिले, यु समस्या दूरीभूत होनेक शुभफल प्राप्त करेंगे। किंतु अष्टम बृहस्पति आपण को आशा ठार अधिक फल दे न था, किसी जदि आप आशा रखिंट ये कार्यटी करी तेज विलंब आसी थाए, समस्या आसी थाए। आम जाना कन्या राशि व्यक्ति विशेषक कन्या राशि व्यक्ति विशेषकर बृहस्पति संचार सप्तम स्थान रही। स्वराशि बृहस्पति हंस महापुरुष जुगे आपणकर जन्मपत्रिकारे रही। जो मानकर कन्या राशि बहुत करने चाहते, कौन सी बहुत प्रतबंधक आसी, आपण एप्रिल 14 पर निश्चित भाव बहुत बंधन में आबद्ध हो, आपण को अनेक शुभफल मिल। जो मानकर बिजनेस व्यापार में किसी समस्या रही दूरीभूत होपणकर सुख समृद्धि जोग रही बृहस्पति संचार। बृहस्पति संचार तुलाशि व्यक्ति विशेषक अत्यंत शुभ रो, मैने किसी लोन नहीं किसी कष्ट पड़ती,
କିଛି ଶତ୍ରୁ ପୀଡ଼ାରେ ପଡ଼ିଛନ୍ତି ତାହା ମଧ୍ୟ ଦୂରୀଭୂତ ହେବ ଏବଂ ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଷଷ୍ଠସ୍ଥ ବୃହସ୍ପତି ତ୍ରିକ୍ ସ୍ଥାନରେ ଥିବାରୁ ଆପଣଙ୍କୁ ଆଶାଠାରୁ ଅଧିକ ଫଳ ମିଳିବ ନାହିଁ କିନ୍ତୁ ଆପଣଙ୍କୁ ଲୋନ୍ରୁ ମୁକ୍ତି ମିଳିବ ଋଣରୁ ମୁକ୍ତି ମିଳିବ ଅନେକ ସମସ୍ୟାରୁ ଆପଣ ଦୂରୀଭୂତ ହୋଇପାରିବେ ଏବେ ଆମେ ଜାଣିବା ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଛାରାଶିର ବ୍ୟକ୍ତିବିଶେଷ ସର୍ବଶ୍ରେଷ୍ଠ ଫଳ ପାଇବେ କିନ୍ତୁ କାରଣ ଇଏ ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପଞ୍ଚମ ବୃହସ୍ପତି ରହୁଛନ୍ତି ଗୋଚରରେ ବୃହସ୍ପତି ପଞ୍ଚମରେ ଥିବା ବୃହସ୍ପତି ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି ଏବଂ ସମୃଦ୍ଧି ଦେଇଥାନ୍ତି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ବିଦ୍ୟା କ୍ଷେତ୍ରରେ ପାଠ ପଢ଼ୁଛନ୍ତି ଦୂର ଯାତ୍ରା ଯିବାର ଯୋଗ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅନେକ ଶୁଭଫଳ ସେମାନେ ପ୍ରାପ୍ତ କରିବେ ବିଦେଶରେ ମଧ୍ୟ ବିଦ୍ୟା ଅଧ୍ୟୟନ ପାଇଁ ଯାଇପାରନ୍ତି ଦୂର ସ୍ଥାନକୁ ମଧ୍ୟ ଯିବାର ଯୋଗ ମଧ୍ୟ ରହିଛି ଏବଂ ପଞ୍ଚମସ୍ଥ ବୃହସ୍ପତି ମାନ ସମ୍ମାନ ଯଶ କୀର୍ତ୍ତି ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କ ପାଖକୁ ଆଶାଠାରୁ ଅଧିକ ପଇସା ମଧ୍ୟ ଆସିବ ଏବଂ ଆପଣଙ୍କର ସେଭିଂସ ହେବାର ପସିବିଲିଟି ବହୁତ ଅଧିକ ରହିବ ତାହା ସହିତ ବୃହସ୍ପତି ଯେହେତୁ ପଞ୍ଚମରେ ରହିଛନ୍ତି ଆପଣ ଆୟ ଅତ୍ୟନ୍ତ ଭାବରେ ସୁନ୍ଦର ରହିବ ବର୍ଷଟିରେ ଏବେ ଆମେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଚତୁର୍ଥରେ ରହିଛନ୍ତି ଏବଂ ଚତୁର୍ଥ ସ୍ଥାନ ସୁଖର ସ୍ଥାନ ମାଆଙ୍କ ସ୍ଥାନ ଭୂମି ବାହନର ସ୍ଥାନ ତେଣୁ ଚତୁର୍ଥରେ ବୃହସ୍ପତି ଆପଣଙ୍କୁ ଦ୍ରବ୍ୟ କ୍ରୟର ଯୋଗ ରହିଛି ଆପଣ କୌଣସି ନୂତନ ଦ୍ରବ୍ୟ ଘରକୁ ଆଣିପାରନ୍ତି ଏବଂ ନିଜର ଭୂମି ବାହନ ଏସବୁ କ୍ରୟ କରିପାରନ୍ତି ଏବଂ ନିଜର ଘର ମଧ୍ୟ ଆପଣ ତିଆରି କରିବାର ସ୍ୱପ୍ନ ଯେଉଁମାନେ ଦେଖୁଛନ୍ତି ତାହା ମଧ୍ୟ ଆପଣଙ୍କର ପରିପୂର୍ଣ୍ଣ ହୋଇଯିବ ଚତୁର୍ଥ ବୃହସ୍ପତି ଅତ୍ୟନ୍ତ ସୁନ୍ଦର ସ୍ୱରାଶିରେ ବୃହସ୍ପତି ହଂସ ମହାପୁରୁଷ ଯୁଗରେ ଅନେକ ଶୁଭଫଳ ଆପଣ ପାଇବେ ଏବଂ ଏ ବର୍ଷଟିରେ ବୃହସ୍ପତିଙ୍କ ସଞ୍ଚାର ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି ଏବେ ଯିବା ଆମେ ମକର ରାଶିଙ୍କ ପାଇଁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତିଙ୍କ ସଞ୍ଚାର କିପରି ରହିବ ବୃହସ୍ପତି ତୃତୀୟ ସ୍ଥାନରେ ରହିଛନ୍ତି ପରାକ୍ରମ ସ୍ଥାନରେ ଏବେ ଆପଣ ଯେଉଁ ପରିଶ୍ରମ କରିବେ ବୃହସ୍ପତିଙ୍କ ସଞ୍ଚାରରେ ତାହା ଆଗାମୀ ଦିନରେ ଆପଣଙ୍କୁ ନିଶ୍ଚିତ ପରିଲକ୍ଷିତ ହେବ ଏବଂ ବୃହସ୍ପତିଙ୍କ ସଞ୍ଚାର ଆପଣ ଅନେକ ପରିଶ୍ରମ କରେଇବେ ଆପଣ ନିଜର ଦକ୍ଷତା ନିଜର ପାରିପାରିକ ଅବସ୍ଥିତି ଆପଣଙ୍କର ନିଜର ଭିତରର ଥିବା ଶକ୍ତି ଏବଂ ପରାକ୍ରମରେ ବୃଦ୍ଧି ପାଇବ ଯାହାର ଫଳସ୍ୱରୂପ ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ପ୍ରାପ୍ତ କରିବେ ବୃହସ୍ପତିଙ୍କ ସଞ୍ଚାର ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ ଏବଂ ଆମେ ଜାଣିବା ଏବେ କୁମ୍ଭରାଶିଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ କୁମ୍ଭରାଶି ଦ୍ୱିତୀୟସ୍ଥ ବୃହସ୍ପତି ଆପଣଙ୍କୁ ପରିବାରରେ ଅନେକ ଶାନ୍ତି ସମୃଦ୍ଧିର ବାତାବରଣ ରହିବ ପରିବାରରେ ଆପଣଙ୍କର ଯଦି କିଛି ମନମାଳିନ୍ୟ ଅଛି ମନାନ୍ତର ମତାନ୍ତର ଘଟିଛି କୌଣସି ଦ୍ୱେଧା ରହିଛି ତାହା ମଧ୍ୟ ଦୂରୀଭୂତ ହେବ ଏବଂ ଆପଣଙ୍କର ପରିବାରରେ ସୁଖ ଶାନ୍ତି ସମୃଦ୍ଧି ରହିବ ଯଦି କୌଣସି ପଇସା ଆପଣଙ୍କର କେଉଁ ଜାଗାରେ ଫସିକି ରହିଛି କିଛି ଆପଣଙ୍କୁ ଅସୁବିଧା ରହିଛି ତାହା ମଧ୍ୟ ଦୂରୀଭୂତ ହେବାର ଯୋଗ ରହିଛି ଏବଂ କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱିତୀୟସ୍ଥ ବୃହସ୍ପତି ନିଶ୍ଚିତ ଭାବରେ ଶୁଭ ଏବଂ ସମୃଦ୍ଧିମୟ ହେବେ ଏବଂ ଆପଣଙ୍କର ସମୃଦ୍ଧି ମଧ୍ୟ ଏ ବର୍ଷରେ ବୃଦ୍ଧି ପାଇବ ଏବେ ଯିବା ଆମେ ଲଗ୍ନସ୍ଥ ବୃହସ୍ପତି ମୀନରାଶିକୁ ଶାସ୍ତ୍ରରେ କୁହାଯାଏ ଶାସ୍ତ୍ରକାରମାନେ କହିଥାନ୍ତି ବୃହସ୍ପତି ଲଗ୍ନକୁ ଆସିଲେ ଶୁଭଫଳ ଦେଇନଥାନ୍ତି ଏବଂ ବୃହସ୍ପତିଙ୍କର ଲଗ୍ନସ୍ଥ ସ୍ଥିତି ସେତେ ଶୁଭ ହୋଇନଥାଏ କିନ୍ତୁ ବୃହସ୍ପତି ସ୍ୱରାଶିରେ ରହିଛନ୍ତି ମୀନରାଶିରେ ରହିଛନ୍ତି ନିଜ ରାଶିରେ ରହିଥିବା କାରଣରୁ ମୀନରାଶିର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ବୃହସ୍ପତିଙ୍କର ସଞ୍ଚାର ମାନସିକ ସ୍ତରରେ ଅତ୍ୟନ୍ତ ସୁନ୍ଦର ଫଳ ପ୍ରାପ୍ତ କରିବା ସହିତ ଶାରୀରିକ ସୁଖ ମାନ ସମ୍ମାନରେ ମଧ୍ୟ ବୃଦ୍ଧି କରିବ କିଛି କାଂଶରେ ସମସ୍ୟା ଆସିପାରେ କିନ୍ତୁ ବୃହସ୍ପତି ସ୍ୱରାଶିରେ ଥିବା କାରଣରୁ ସେ ସମସ୍ୟା ମଧ୍ୟ ଆପଣଙ୍କର ଦୂରୀଭୂତ ହୋଇଯିବ ବୃହସ୍ପତିଙ୍କର ସଞ୍ଚାର ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଶୁଭଫଳଦାୟୀ ରହିବ ଏବଂ ଏ ବର୍ଷଟିରେ ଯଦି ଆପଣମାନେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଦିନ ନିଜେ ଘରେ ହଳଦିଆ ଖେଚୋଡ଼ି କରିକି ଖାଆନ୍ତୁ ଏବଂ ଆପଣ ମଧ୍ୟ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ ଏବଂ ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ପରିଜନଙ୍କ ପାଖକୁ ସେୟାର କରନ୍ତୁ ରହୁଛି ନମସ୍କାର। ଆମ ଚ୍ୟାନେଲ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ସେୟାର କରନ୍ତୁ।